ଗପଟି ଲେଖିଛି ଆଜ୍ଞା, ଭଲ ଲାଗିଲେ ଜଣାଇବେ। ଗପର ଶୀର୍ଷକ ଦାସବାବୁ ଚାଲିଗଲେ। ହଁ ଆଜ୍ଞା, ଦାସବାବୁ ଚାଲିଗଲେ। ବହୁତ ଦିନ ଧରି ପୁରୁଣା ରୋଗଟା ସାଙ୍ଗେ ଲଢ଼ି ଲଢ଼ି ଶେଷକୁ ଶରୀର ହାର ମାନିଗଲା। ଜ୍ଞାତି କୁଟୁମ୍ବ ଡକା ହେଲେ। ତାଙ୍କର ଶେଷ ଇଚ୍ଛା ଥିଲା କି ସ୍ୱର୍ଗ ଦ୍ୱାର ବାଟ ହେଇଯିବେ, ତେଣୁ ଶେଷ କୃତ୍ୟ ସ୍ୱର୍ଗ ଦ୍ୱାରରେ ସମ୍ପନ୍ନ ହେଲା। ଶରୀର ପୋଡ଼ି ପାଉଁଶ ହେଇଗଲା, ହେଲେ ମନ ଜମା ଘର ଛାଡ଼ିଲାନି। ସେଇ ଘର ଆଖପାଖରେ ଦାସବାବୁଙ୍କ ମନଟା ରହିଲା। ଭାବିଲେ ପିଲାଗୁଡ଼ା ସିନା ବଡ଼ ଦେଖାଯାଉଛନ୍ତି, କ'ଣ ବଡ଼ ହେଲେଣି? ମୋ ବିନା କ'ଣ ଯେ କରିବେ? ବଡ଼ ବୋହୂ ଯାହା କଲାବେଳୁ ବାପା ଏଇଟା ଖାଅ ସେଇଟା ଖାଅ, ମୋ ବିନା ମନ କେତେ ଦୁଃଖ ହବ ତାର। ସାନ ବୋହୂଟା ତ ଏତେ ପିଲାଳିଆ, କେତେ ଝୁରିବ ମତେ। 2-4 ଦିନ ରହିଯାଏ, ତାପରେ ଯିବି ସେପାରିକୁ। ଦାସବାବୁ ତ ଆଉ ଶରୀର ନୁହନ୍ତି, ଆତ୍ମା। ତେଣୁ ସମସ୍ତଙ୍କ ମନ କଥା ଦୂରରୁ ଥାଇ ବି ଜାଣିପାରୁଥାନ୍ତି। ଭାବିଲେ ଦେଖି ସାନ ବୋହୂଟା ମତେ କେତେ ଝୁରୁଛି। ଦେଖିଲା ବେଳକୁ ସାନ ବୋହୂ ଦୁମ୍ ଦୁମ୍ କରି ବାସନ ଗୁଡ଼ା ମାଜୁଛି, ଆଉ ଭାବୁଛି ଭଲା ମଣିଷ ଚାକରାଣୀ ହେଇଗଲା। ଏତେ ଲୋକଙ୍କୁ ଡାକିକି ଘରେ ରଖିବା ମାନେ କ'ଣ? ଦିନ ଯାକ ଖାଲି ବସି କାମ କରୁଥାଅ। ବୁଢ଼ା ଗଲା ଯେ କାମ ଲଗେଇ ଦେଇଗଲା। ଏତେ ଦିନ ହସ୍ପିଟାଲ ଡ୍ୟୁଟି କର, ଏବେ 100 ଲୋକଙ୍କ ପାଇଁ ଖାଇବା କର, ଆଉ କ'ଣ ଜୀବନରେ କିଛି କାମ ଅଛି? ଦାସବାବୁଙ୍କ ମନଟା ପିତା ହେଇଗଲା। ପୁଣି ନିଜକୁ ବୁଝେଇଲେ, ଏ ସାନଟା ମୋ କାମ ପଡ଼ିଛି ବୋଲି ଏମିତି ହଉଛି, ଭଲ କିନ୍ତୁ ମତେ ସେ ପାଏ, ବଡ଼ଟା କିନ୍ତୁ ମତେ ଝୁରୁଥିବ। ଦେଖିଲା ବେଳକୁ ବଡ଼ ବୋଉ ଚାହା ଦଉଛି, ଆଉ ମନେ ମନେ ଭାବୁଛି ଏତେ ବର୍ଷରେ କିଛି ମାଗିନଥିଲି, ଗୋଟେ ହାରଟେ ମାଗିଲି ଯେ ଆଉ କାହିଁ ଲାଗୁଛି ମିଳିବନି। କ'ଣ ଏତେ ଲୋକଙ୍କୁ ଡାକିବା ଦରକାର? କୁଆଡ଼େ 1200 ଲୋକ ଆସି ଖାଇବେ, ଆଙ୍କରି ବାପା ଅଛନ୍ତି, ଆଉ କ'ଣ କାହା ବାପା ମରନ୍ତି? ଏଇ ବୁଢ଼ା ବି ଗଲା କି ବେଳାରେ, ଆଉ 2-4 ଦିନ ପରେ ଯାଇଥିଲେ ହାରଟା ମିଳିଯାଇଥାନ୍ତା ମତେ। ଏଥର ଦାସବାବୁଙ୍କ ପାଖରେ ନିଜକୁ ବୁଝେଇବା ପାଇଁ କିଛି ଶବ୍ଦ ନଥିଲା। କହିଲେ, ହେ ପର ଝିଅଗୁଡ଼ା କାହାର ନୁହଁ, ଖାଲି ପୁଅମାନଙ୍କୁ ଖୁସି ରଖିବା ପାଇଁ ମତେ ବାପା ବାପା କହୁଥିଲେ। ହଉ ଛାଡ଼, ମୋ ପୁଅଗୁଡ଼ା ତ ମତେ ଭଲ ପାଉଛନ୍ତି, ବୋହୂ ନ ପାଇଲେ ନାହିଁ, ବଡ଼ ସାନ ମତେ ଭାରି ଝୁରିବେ ପୁଅ ଦିଟା। ଦେଖିଲା ବେଳକୁ ଦାଣ୍ଡ ଘରେ ବସି ଦି ଭାଇ କଥା ହଉଛନ୍ତି। ବଡ଼ ସାନକୁ କହିଲା, ଶୁଣ, ଗଳି ମୁଣ୍ଡ ଦୋକାନ ଘରଟା ମୁଁ ରଖୁଛି, ସେ ଯୋଉ ବିଲ ପାଖ ବଡ଼ ଜମିଟା ତୁ ନେଇଯା। ତୁ ତ ଦେଖୁଛୁ ମୋର ବ୍ୟବସାୟ ଠିକ୍ ଚାଲିନି, ଆଉ କୋଉ ଆମ ବାପା ବହୁତ ଗୁଡ଼ା ରଖି ଯାଇଛନ୍ତି, ଲୋକଙ୍କ ବାପା କେତେ କ'ଣ କରିକି ଯାଉଛନ୍ତି। 2 ଖଣ୍ଡ ଜମି ଛଡ଼ା ତୃତୀୟ ତାଙ୍କ ଦ୍ୱାରା ହେଲାନି, କ'ଣ ଯେ କରିବ ଏ ଆଦର୍ଶର। ଘର ଅଧା ତୁ ନେଇଯା, ଅଧା ମୁଁ ନେଇଯାଉଛି, ଆମ ସ୍ତ୍ରୀମାନଙ୍କର ତ ଯୋଉ ପଡ଼ୁଛି ଆଗକୁ ଯାଇ କଜିଆ କରିବେ, ଛାଡ଼ ଦେଖିବା ଆଉ। ଦାସବାବୁ ସେତେବେଳକୁ କଲବଲ ହେଇଗଲେଣି, ବୁଝିପାରୁନଥିଲେ କି ଦୋଷ ତାଙ୍କର ସମୟର ନା ସମସ୍ତଙ୍କର ଏଇ କାହାଣୀ। ନିଜ ଉପରେ ରାଗ ବି ଲାଗୁଥିଲା, କ'ଣ ଭାବିକି ରହିଥିଲି, ମିଛଟା ସାଙ୍ଗରେ ନେଇ ଯାଇଥାନ୍ତି ଭଲ ହେଇଥାନ୍ତା। ଏବେ କଡ଼ା ସତକୁ କେମିତି ହଜମ କରିବି? ଦାସବାବୁ ପ୍ରକୃତରେ ଯାଇନଥିଲେ ଆଜ୍ଞା, ଏବେ ଚାଲିଗଲେ।